হয়েছে আগে আসি
बंधाए मनुष्य जीवन सातसुरे बंधाए मनुष्य जीवन ताहारी गर्भरे पुणी सबुर भेले ओंकार सबुर ठाରୁ ସୃଷ୍ଟିର ଉତ୍ପତ୍ତି ତାହାର ଗର୍ଭରେ ପୁଣି ସବୁର ସମାପ୍ତି ସେପରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୀବନ ସଙ୍ଗୀତମୟ କିଏ କହେ ଏ ସଙ୍ଗୀତର ସୃଷ୍ଟି ମା ସରସ୍ୱତୀ କଲ୍ପନାର ଝଙ୍କାର ତ କିଏ କହେ ସଙ୍ଗୀତର ସୃଷ୍ଟି ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱରରୁ କିଏ କହେ ସଙ୍ଗୀତର ସୃଷ୍ଟି ଦେବଦେବ ମହାଦେବଙ୍କ ଡମ୍ବରୁ ନାଦ ତ କିଏ କହେ ସଙ୍ଗୀତର ସୃଷ୍ଟି କାହିଁ କେଉଁଠୁ କରୁ ଏଠି ସଙ୍ଗୀତକୁ କିଏ ବାହାର ନଥାଏ ପ୍ରକୃତି କୋଳରେ ପାହାଡ଼ି ଝରଣା କୁଳୁ କୁଳୁ ନାଦ କରି ସଙ୍ଗୀତ ସୃଷ୍ଟି କରୁଥିଲା ବେଳେ ବସନ୍ତ ଋତୁର ଆଗମନରେ କହିଲେ କିଏ